ପରୀକ୍ଷା ତ ଆଉ ମାସେ ରହିଲା, ମାସେ ଭିତରେ କ'ଣ ପଢ଼ିହେବନି? ଆଉ ଏଇନେ ସବୁବେଳେ ଟିକେ ଆଉ କିରେ ଅନ୍ଧାରଟାରେ କ'ଣ ଅସୁବିଧା ଘୁମାଉଛୁ? ଦେବନି କାହିଁ ତୋର ଅନ୍ଧାରଟାରେ କ'ଣ ଅସୁବିଧା ଘୁମାଉଛୁ? ଲାଗି ଲଗା ଭାଇ ଅଛନ୍ତି ନା ପଢ଼ି ଲେଖିରେ, ଯାଉଛି ଲାଇଟ୍ଟା ବନ୍ଦ କରି ଶୋଇ ପଡ଼ିବି ଆଉ, ନିଦ ଲାଗିଲାଣି ଜୋରେ ଆଉ। ଯାଉଛି ଶୋଇକି ଟିକେ ପଢ଼ିଥିବି ଆଉ। କିରେ ଲାଇଟ୍ କ'ଣ ବନ୍ଦ ହେଲା? ଲାଇଟ୍ ଲଗେଇ ପଡ଼େ। ପରୀକ୍ଷା ତ 15 ଦିନ ହେଲା ରହିଲା ଆଉ, ଯାଉଛି ଟିକେ ଛାତ ଉପରେ ବୁଲିକି ଆସିବା। ପରୀକ୍ଷା 5 ଦିନ ରହିଲା ଆଉ, ଟିକେ କ୍ରିକେଟ ଖେଳି ଦେଇକି ଆସିବା ଆଉ। ପରୀକ୍ଷା ତ 2 ଦିନ ରହିଲା ଆଉ, ଯାଉଛି ଟିକେ ମୋବାଇଲରେ ପବ୍ଜି ଖେଳି ଦେଇକି ଆସିବା। ପରୀକ୍ଷା ତ ଖାଲି 11ଟାରେ ଅଛି ଆଉ, କ'ଣ ପଢ଼ିହେବନି? ଏଇନେ ଶୋଇକି ଟିକେ ଗେମ୍ ଖେଳିଦେବା ଆଉ। ଆଜି ପରୀକ୍ଷାରେ ପଢ଼ିବି, ଟାଇମ୍ ତ ହେଇଯିବଣି, କ'ଣ କରିବା? ଟାଇମ୍ଟା ଦେଖା, 7:30 ହେଇଗଲାଣି, ବାହାରିବାରେ ବାହାରିବା ଚାଲ ବାହାରି ପଡ଼ିବା।